Hi guys, welcome to my YouTube channel ପବିତ୍ର ବ୍ଲଗ୍ସକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ଏମିତି ହିଁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ। ଆଜି ଆସି ମୁଁ ପହଞ୍ଚି ଯାଇଛି କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ପୁରୀରେ। ଦେଖିପାରୁଛନ୍ତି, ଏବେ ମୁଁ ପୁରୀ ବଡ଼ ଦାଣ୍ଡରେ ଅଛି। ତ ବଡ଼ ଦାଣ୍ଡରେ ଏବେ ଅଛି କି କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ନିକଟକୁ ଯାଉଛି। ଆଉ ଆପଣମାନେ ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଏମିତି ହିଁ ସପୋର୍ଟ କରନ୍ତୁ। ଆମେ ବର୍ତ୍ତମାନ ଯାଉଛୁ ଏବେ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏଇ ଦେଖିପାରୁଥିବେ, କାଳିଆ ଠାକୁରଙ୍କର ଯେଉଁ ମାନେ ଏବେ ନ୍ୟାଚୁରାଲ୍ ପାର୍କ ଟାଇପ୍ର ବନା ହେଇଛି, ସେଇ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଏଇଟା ହେଉଛି ମାନେ କାଳିଆ ଠାକୁରଙ୍କର ମାନେ ଇଏ ଅନଦର ଇଏ ଗୋଟେ ବାହାର ଜାଗା, ଆଉଟର ସାଇଡ଼୍ ଦେଖିପାରୁଛନ୍ତି ଆପଣମାନେ, କେତେ ବହୁତ ଭଲ ଭାବରେ ସଜା ହେଇଯାଇଛି। ଆଉ ଏଇଟା ହେଉଛି ମାନେ କି ସ୍ୱତନ୍ତ୍ର ଜାଗା, ଯେଉଁଠିକି ଆପଣ ଜୋତା ଫୋତା ସବୁ କିଛି, ଚପଲ ଫପଲ ରଖିବା ପାଇଁ ସାଇଡ଼୍ ସାଇଡ଼୍ କରାହେଇଛି, ଷ୍ଟାଣ୍ଡ କରାହେଇଛି। ଆଉ ଲୋକମାନଙ୍କର କିଛି ଅସୁବିଧା ନ ହେବ, ସେଥିପାଇଁ ସ୍ୱତନ୍ତ୍ର ରାସ୍ତା କରାହେଇଛି, ଲେଡ଼ିସ୍ ଆଉ ବଏଜ୍ ଅଲଗା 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 ଯିବା ପାଇଁ। ତ ଦେଖିପାରୁଛନ୍ତି କେତେ ଗହଳି ଅଛି। ଆଉ ଏଇଟା ଆମେ ଯାଉଛୁ ବର୍ତ୍ତମାନ ଏବେ ଇଏକୁ ସ୍ୱର୍ଗଦ୍ୱାର, ଯେଉଁଠିକି ଆମର ସ୍ନେହକାଳ ଇଏ କରିସାରିଲା ପରେ ଯେଉଁମାନେ ମରିଯାଆନ୍ତି, ଏଠି ତାଙ୍କୁ ଶବ ସତ୍କାର କରାଯାଏ। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଭାବରେ। ଆଉ ବହୁତ ଭଲ ଲାଗିଲା କାଳିଆ ଠାକୁରଙ୍କୁ ଦର୍ଶନ କରି। ଏଇଠି ଦେଖିପାରୁଛନ୍ତି କେମିତି ଲୋକମାନଙ୍କର ଶବକୁ ଏଠି ପୋଡ଼ାଯାଏ। ଆଉ ବହୁତ ଭଲ ଲାଗିଲା ପ୍ଲେସ୍। ଆପଣମାନେ ଏମିତି ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଆଉ ଆପଣମାନେ ଏମିତି ମାନେ ସପୋର୍ଟ କରିବା, ଇଏ କରିବା ବହୁତ ଭଲ ଲାଗୁଛି। ଆଉ ବହୁତ ବଢ଼ିଆ ଭାବରେ ମୋତେ ସପୋର୍ଟ କରୁଛନ୍ତି, ଇଏ କରୁଛନ୍ତି। ଆଉ thank you so much. ଆପଣମାନେ ଏମିତି ହିଁ ସପୋର୍ଟ କରନ୍ତୁ ମୋତେ। ଦେଖିପାରୁଛନ୍ତି, ଏବେ ସ୍ୱର୍ଗଦ୍ୱାରରେ ଏବେ ଆମର ମାନେ ମୋ ମମି କେମିତି ବୁଲୁଛନ୍ତି ଆଉ ବୁଲିକି ଦେଖୁଛନ୍ତି ଚାରିପାଖ, ସ୍ୱର୍ଗଦ୍ୱାରରେ କେଉଁ ଭଳିଆ କେମିତି ପୋଡ଼ାଯାଏ ଲୋକମାନଙ୍କୁ। ଆଉ ଏଠି ଯେଉଁମାନେ ଆରପାରିକୁ ଚାଲିଯାଆନ୍ତି, ସେମାନଙ୍କୁ କେଉଁ ଭଳିଆ ଏଠି ଇଏ କରାଯାଏ। ତ ଆଗେ ଥିଲା ସ୍ୱର୍ଗଦ୍ୱାରର କିଛି ଭିଜୁଆଲ୍ କିଛି ଅଲଗା ଥିଲା, କିନ୍ତୁ ଏବେ ମୋଡ଼ିଫାଇ କରାଯାଇଛି। ବହୁତ ବଢ଼ିଆ ଭାବରେ ସଜାଯାଇଛି। ଆଉ ଦେଖିପାରୁଛନ୍ତି ଆପଣମାନେ, ବହୁତ ଭଲ ପ୍ଲେସ୍। ଆପଣମାନେ ବି ଆସନ୍ତୁ। ଆଉ କାଳିଆ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭାଗ୍ୟରେ ଥିଲେ ମିଳେ। ତ ଆପଣମାନେ ଜାଣିଥିବେ, ଯେଉଁ କାଳିଆ ଠାକୁରଙ୍କର ଡୋରି ନ ଲାଗିଲେ କେହି ବି ଦର୍ଶନ କରିପାରନ୍ତିନି। ଆଉ ଆଜି ଆମର ବହୁତ ଭଲ ଭାଗ୍ୟ କି କାଳିଆ ଠାକୁରଙ୍କୁ ଦର୍ଶନ କରିବାକୁ ମିଳିଲା। ଏଇଠି ଆପଣ ଦେଖିପାରୁଛନ୍ତି କି ଆମେ ଏବେ ଯାଉଛୁ ବାସ୍ ମାଉସୀଙ୍କ ମନ୍ଦିର ଆଡ଼େ। ଆଉ ବହୁତ ସଂଖ୍ୟକରେ ବାସ୍ ମାନେ କହନ୍ତି ଲୋକମାନଙ୍କର ଗହଳି। ଆଉ ଆପଣମାନେ ଦେଖିପାରୁଛନ୍ତି ଭିଡ଼ିଓରେ କେତେ କେଉଁ ଭଳିଆ ଗହଳି ଅଛନ୍ତି। ଆଉ ଯାହା ହଉ, ମାନେ ଆମକୁ ମାନେ ବହୁତ ଭଲ ଲାଗିଲା। ଆଜି ଆସି ପହଞ୍ଚିଲୁ ଆମେ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତାଙ୍କ ବଡ଼ ଦାଣ୍ଡରେ ପହଞ୍ଚିଗଲୁ, ବହୁତ ଭଲ ଲାଗିଲା। ଆଉ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ। ଆମର ଜାଣିଥିବେ ମାନେ ବିଗ୍ ବିଗ୍ ବେଷ୍ଟ ଫେଷ୍ଟିଭାଲ୍ ରଥଯାତ୍ରା ଆମର ଓଡ଼ିଶାରେ ଯେମିତିକି ବାସ୍ ମାନେ ସେଇଟା ବହୁତ ବଡ଼ ପର୍ବ, ବହୁତ ଇଏ ଲାଗୁଛି, ସେମିତି ଫରେନ୍ରେ ବି ସେମିତି ପାଳନ କରନ୍ତି ଜଗନ୍ନାଥଙ୍କ ରଥଯାତ୍ରା। ଏଇଟା ଆପଣମାନେ ଦେଖିପାରୁଛନ୍ତି କି ପୁରୀର ବେଳାଭୂମି। ଆଉ ସମୁଦ୍ରରେ କେମିତି ମାନେ ଗାଧୁଆ କରୁଛନ୍ତି, ସମୁଦ୍ରରେ କେତେ କେଉଁ ଭଳିଆ ମଜା ନେଉଛନ୍ତି, କେଉଁ ଭଳିଆ ଲୋକମାନେ ଏଠି ଅଛନ୍ତି। ପୁରୀ ବେଳାଭୂମିରେ କେତେ ଗହଳି ଅଛି ଦେଖିପାରୁଛନ୍ତି ଆପଣମାନେ। ବହୁତ ଭଲ ଜାଗା। ଆଉ ଆପଣମାନେ ବି ଆସନ୍ତୁ, ବୁଲିକି ଯାଆନ୍ତୁ ଆଉ ଜଗନ୍ନାଥଙ୍କୁ ଦର୍ଶନ କରି ଯାଆନ୍ତୁ। ଜୟ